ପୁଣି ବଢ଼ିବ ଖାଇବା ତେଲ ଦର। ଲିଟର ପିଛା 20-25 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ପାମୋଲିନ ଓ ସନ୍ଫ୍ଲାୱାର ତେଲର ଦାମ। ବର୍ତ୍ତମାନ ସୂର୍ଯ୍ୟମୁଖୀ ତେଲ ଦର ଲିଟର ପିଛା ହାରାହାରି 136 ଟଙ୍କା ରହିଥିବା ବେଳେ 160 ଟଙ୍କା ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ସେପରି ପାମୋଲିନ ତେଲ ରେଟ୍ ଲିଟର ପ୍ରତି 120 ଟଙ୍କା ଥିବାବେଳେ 140 ଟଙ୍କା ପର୍ଯ୍ୟନ୍ତ ବଢ଼ିଯିବ ବୋଲି ଆକଳନ କରାଯାଉଛି। ଓଡ଼ିଶାର ବାର୍ଷିକ ରୋଷେଇ ତେଲ ଚାହିଦା 5.5 ଲକ୍ଷ ଟନ୍ରୁ 6 ଲକ୍ଷ ଟନ୍, ହେଲେ ଚାହିଦା ଅନୁସାରେ ରାଜ୍ୟରେ ଉତ୍ପାଦନ ହେଉନି ତେଲ। ଘରୋଇ ଓ କମର୍ସିଆଲ କ୍ଷେତ୍ରରେ ସର୍ବାଧିକ ବ୍ୟବହାର ହେଉଥିବା ପାମୋଲିନ ତେଲ ସହ ସୂର୍ଯ୍ୟମୁଖୀ ଓ ବାଦାମ ତେଲ ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ଓ ବିଦେଶରୁ ଆମଦାନୀ ହେଉଥିବା ତେଲ ଉପରେ ନିର୍ଭରଶୀଳ। ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଓଡ଼ିଶାରେ ତେଲ ଉତ୍ପାଦନ ହୋଇପାରୁନି ବୋଲି ସଂଘ କହିଛି। ଓଡ଼ିଶାରେ ଖାଇବା ତେଲର ଗୋଟିଏ ଡ୍ରପ୍ ମଧ୍ୟ ପ୍ରଡକ୍ସନ ନାହିଁ। ଆମେ ସବୁ ତେଲ ହୁଏତ ଆମ ଅନ୍ୟ ରାଜ୍ୟରୁ ଆଣୁଛେ ବା ଅନ୍ୟ ଦେଶରୁ ଇମ୍ପୋର୍ଟ ହୋଇଥିବା ଅନ୍ୟ ରାଜ୍ୟରୁ ତେଲ ଆଣୁଛେ। ଓଡ଼ିଶା ସରକାରଙ୍କର ଆନ୍ତରିକତାର ଅଭାବରୁ ଅତୀତରେ ଅନେକ ମିଲ୍ ଥିଲା ଯେଉଁ ଆଜି ସେଗୁଡ଼ାକ ସବୁ ଲାଭଦାୟକ ହୋଇପାରୁନାହିଁ, ତେଣୁ ଆଜି ଆଉ ଗୋଟିଏ ବି ମିଲ୍ ଗୋଟିଏ ଗ୍ରାମ ତେଲ ଓଡ଼ିଶାରେ ନାହିଁ। କିନ୍ତୁ 90 ଦଶକରେ ଖାଇବା ତେଲ ଉତ୍ପାଦନରେ ଆତ୍ମନିର୍ଭରଶୀଳ ଥିଲା ଓଡ଼ିଶା। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶିତ 5 ଡିକେଡ୍ସ ଅଫ୍ ଓଡ଼ିଶା ଆଗ୍ରିକଲଚର ଷ୍ଟାଟିଷ୍ଟିକ୍ସ 2020ରୁ ମିଳିଥିବା ସୂଚନା ଉପରେ ଟିକେ ନଜର ପକାନ୍ତୁ। 1995 ରାଜ୍ୟରେ 1146 ହେକ୍ଟର ଜମିରେ ତୈଳବୀଜ ଚାଷ ହେଉଥିଲା, କିନ୍ତୁ 2020 ବେଳକୁ ମାତ୍ର 602 ହେକ୍ଟର ଜମିରେ ତୈଳବୀଜ ଚାଷ ହେଉଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। କାରଣ ତୈଳବୀଜ ଚାଷୀଙ୍କୁ କୌଣସି ସରକାରୀ ପ୍ରୋତ୍ସାହନ ହେଉନି ବୋଲି ଅଭିଯୋଗ ଆସିଛି। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନୁନ୍ଦର ଗାଁର ଯୁବ ଚାଷୀ ବିଜୟ କୁମାର ସେନାପତି। ନିଜର 80 ଡିସିମିଲ୍ ଜମି ସହ ଭାଗରେ କିଛି ଜମି ଆଣି ସେଥିରେ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି ବିଜୟ, ଯେଉଁଥିରେ ନିଜେ 800 ଟଙ୍କା ଖର୍ଚ୍ଚ କରି ବିହନ କିଣି ଚାଷ କରୁଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସବସିଡି ମିଳୁନାହିଁ ବୋଲି କହିଛନ୍ତି ଯୁବଚାଷୀ। ସେହିପରି ଗାଁର ଆଉ ଜଣେ ଚାଷୀ ଧୁଇରାମ ଜେନା କିଛି ପାମୋଲିନ ଗଛ ତାଙ୍କ ନିଜ ଜମିରେ ଲଗାଇଥିଲେ ଧୁଇରାମ, କିନ୍ତୁ ଚାଷ କାମରେ ହେଉଥିବା ଖର୍ଚ୍ଚ ପାଇଁ ସରକାରଙ୍କ ତରଫରୁ କୌଣସି ସୁବିଧା ପାଇନଥିବାରୁ କ୍ଷତି ସହିଥିଲେ, ଆଉ ଏହାପରେ ସେ ଚାଷ ଛାଡ଼ିଦେଲେ ବୋଲି କହିଛନ୍ତି। ଆଉ ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳର ସୋରିଷ ଚାଷୀ ପଣ୍ଡିତ ସାହୁ। 10 ବର୍ଷ ଆଗରୁ ପ୍ରଚୁର ପରିମାଣରେ ସୋରିଷ ଚାଷ କରୁଥିଲେ, କିନ୍ତୁ ଜଳସେଚନ ସମସ୍ୟା ଯୋଗୁଁ ଚାଷ ଛାଡ଼ି ଦେଇଛନ୍ତି। ଆମେ ଚାଷ ପ୍ରାୟ ଆଜିକି ବହୁତ ଦିନ ଧରି କରୁଛୁ, 5-7 ବର୍ଷ 10 ବର୍ଷ ହେଇଗଲା କି ନାହିଁ, କାହିଁ କିଛି ଆମ ପାଖକୁ ଆସୁନାହିଁ। ସେମିତି ଆମେ ଏବର୍ଷ ମଞ୍ଜି ବି ନିଜ ହାତରୁ ପଇସା ଦେଇ କିଣିକି ଆଣିକି ଲଗେଇଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟରୁ ଯଦି ଆମକୁ ସବସିଡ଼ ବା କୌଣସି ସୁବିଧା ଦିଆଯାଆନ୍ତା ଆମେ ବହୁତ ଉପକୃତ ହୁଅନ୍ତୁ, ଆହୁରି ଅଧିକ ଚାଷ ବି କରିବା ପାଇଁ ଆମକୁ ଖୁସି ଲାଗନ୍ତା। ସରକାର ଆଜ୍ଞା କହୁଛନ୍ତି ସରକାର ସୁବିଧା ତ କିଛି ମିଳୁନି, ଆଉ ତାପରେ ଚାଷ କରିକି ଲସ୍ ଖାଇନୁ, ତେଣୁ ପାଇଁ ଆଶା ଛାଡ଼ିଗଲାଣି, ଆଉ ହାତରୁ କେତେ ଟଙ୍କା ଖର୍ଚ୍ଚ କରିକି କରିବୁ। ଆମର ଏଇ ଯେନ୍ ଛୋଟିଆ ଛୋଟିଆ ମେସିନ୍ ମାନକେ ପେଡ଼ୁଥିଲୁ, ଆମେ ତେଲ ବି କମ୍ ପାଉଥିଲୁ, ଯେନ୍ ତେଲ ବି ମିଳୁଥିଲା ସେଟା ବିକ୍ରି ବି ନାଇଁ ହେଇପାରୁଥାଇ। ସେ ଭଳିଆ ଫ୍ୟାକ୍ଟରୀ ଓଡ଼ିଶାରେ ହେଲା, ଫ୍ୟାକ୍ଟରୀକେ ଡାଇରେକ୍ଟ ମଞ୍ଜି ଦେଶ, ବର୍ତ୍ତମାନ ମୁଇଁ ଆଉ ସେ ଚାଷ ନାଇଁ କର୍ବା, ପାଣିର ବି ଅସୁବିଧା, ଆମ ଗାଁରେ କେନାଲ ଫେନାଲ ନାଇଁ ଆସ୍ବା। ରାଜ୍ୟ ଚାହିଦାର 70% ଖାଇବା ତେଲ ବିଦେଶରୁ ଆମଦାନୀ କରାଯାଉଛି, ସେଥିରୁ 20% ସୂର୍ଯ୍ୟମୁଖୀ ତେଲ ଏବଂ 50% ପାମୋଲିନ ତେଲ। ୟୁକ୍ରେନ ଓ ରୁଷିଆରୁ ହିଁ ଅଧିକ ପରିମାଣରେ ସୂର୍ଯ୍ୟମୁଖୀ ତେଲ ଆମଦାନୀ ହୋଇଥାଏ, କିନ୍ତୁ ଯୁଦ୍ଧ କାରଣରୁ ଆଉ ତେଲ ଆସିପାରୁନାହିଁ, ତେଣୁ ବଜାରରେ ସୂର୍ଯ୍ୟମୁଖୀ ତେଲ ଦର ବଢ଼ିବାରେ ଲାଗିଛି। ପାମୋଲିନ ତେଲ ଇଣ୍ଡୋନେସିଆରୁ ପ୍ରଚୁର ଆସିଥାଏ, କିନ୍ତୁ ଆନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଯୋଗୁଁ ତେଲ ଦେଶରେ ପହଞ୍ଚି ପାରୁନାହିଁ, ସପ୍ଲାଇ ଚେନ୍ରେ ମଧ୍ୟ ସମସ୍ୟା ରହୁଛି, ସଠିକ୍ ସମୟରେ ପଣ୍ୟବାହୀ ଜାହାଜଗୁଡ଼ିକ ଆସିପାରୁନାହିଁ, ତେଣୁ ତେଲ ଦର ପୁଣି ବଢ଼ିପାରେ ବୋଲି ଆକଳନ କରାଯାଉଛି। ନର୍ଲାରୁ ଶୁଭମ ରୋହିଲା, ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।